Hi everyone, this is Sheetal, welcoming you all to another episode of Celebrity Calendar 2020. And I'm super duper excited as usual because I'm the face of the month for September. And Ajira look is very different again. Pura gold look achi. And mu e look ta bahut din hela kariba pai try mane chahu thili but matte kebe samti चांस मिले नथला करिवा पई बट फाइनली आजी मरो सुमियापा ए मंटी के ग्लैमर ऐड करिवा पई कॉस्ट्यूम संगरे मेकअप संगरे हाई पोनी करचंती. दिस इज द फर्स्ट टाइम आई एम डूइंग दिस हेयर स्टाइल. मु केबे भी हेयर स्टाइल करनथली टिके डिफरेंट लागिबो टिके बोल्ड लागिबो सेति पई हेयर स्टाइल करा होची. एंड मु एक्चुअली केबे रिस्क नै परेनी बिकॉज़ आई थिंक कि मते हेयर स्टाइल सूट करेनी बट थैंक्स टू सुमियापा मैं टे कॉन्फिडेंस आसला कि हाँ यहाँ टे लुकटा को चेंज कर मोर कॉस्ट्यूम को मोर गेटअप को आज लुक को टे ग्लैमर ऐड कर ग्लैमरस लगे. डन विद द हेयर स्टाइल एंड आज मेकअप भी बहुत डिफरेंट अच्छी. मेकअप भी आंडी बहुत सुंदर करेयर सांगे आईज गुड़ाक देखिपे बहुत शाइनी ग्लिटरी अच्छी ग्लिटरी समथिंग चेंज सेटा सी बेटर कहि परबे. सो लिपटा बटन भी मु इतने काम करे छी कि जो भला लुकटा अछि जो भला हेयर स्टाइलटा अछि सेति लागि मु एटा गोटे इंटरनेशनल लुक दे छी जोटा कि गोटे ज्वेलरी रो लुक एटा गोटे ज्वेलरी टाइप रो दिया जे छी गोटे ग्लिटरी एक्चुअली. सो इट्स लुकिंग सो ग्लैमरस एंड सो ब्यूटीफुल एंड सो सेक्सी आल्सो. हम मॉडल को सेक्सी कर देले कोन कोन करे छ एंड आल्सो कॉस्ट्यूम एबे पुटर कंप्लीट हे नहीं देखा. आमे एबे गोटे बहुत ही डिफरेंट लोकेशन आसिक पहुँच जाइछु. आमे जाउथिलु कोठी आसिक पहुँच गेलु कोठी हेला कोड एंड आमे एठी गोटे पाई गेलु देसी इजिप्ट एंड तो वी स्टार्टेड हियर एंड अपन मन देखि परुथिबे वे गोडा के मोरे पहाड़ी एठी कोठी बट रफ जगह लोकेशन माइंड ब्लोइंग फोटोग्राफर माइंड ब्लोइंग आर्टिस्ट माइंड ब्लोइंग हाउ हाउ हे गेला जोडा कोंती आमे डिजाइनर माइंड ब्लोइंग सब जिनस परफेक्ट होती एंड आम अनएक्सपेक्टेडली गोटे परफेक्ट जगह पाइल एंड से परफेक्ट जगह अपन देखिपे कि केते बढ़िया एक्जोटिक गोटे
ଏଇଥର କନସେପ୍ଟ ଆମେ ଏଇଠି କଲୁ ଆଣ୍ଡ ଏଇଟା ପୁରା ଇନଷ୍ଟାଣ୍ଟଲି କଲୁ, ଆମେ କିଛି ୟା ପାଇଁ ଭାବିନଥିଲୁ, ଅନ୍ ସ୍ପଟ୍ ଆକ୍ଚୁଆଲି ଆମେ ଡ୍ରାଇଭର ଭାଇଙ୍କୁ କହିଲୁ ରଖ ଗାଡ଼ି ଗାଡ଼ିରୁ ଭଲ ତ ଆମେ ୟା ପାଇଁ କିଛି ବି ପ୍ରିପେରେସନ୍ କରିନଥିଲୁ, କିଛି ବି ଭାବିନଥିଲୁ, ବଟ୍ ଅନଏକ୍ସପେକ୍ଟେଡ଼ଲି ଇନଷ୍ଟାଣ୍ଟଲି ଆମେ ଗୋଟେ ଏତେ ସୁନ୍ଦର ଲୋକେସନ୍ ପାଇଗଲୁ ଆଣ୍ଡ ସେଇଥିରେ ଗୋଟେ ଏକ୍ଜଟିକ୍ କନସେପ୍ଟ ଭାବିକି ଆମେ ଏଇଟା କରୁଛୁ ଆଣ୍ଡ ସେଇଟା ବି ୱିଦିନ୍ ଅ ମିନିଟ୍, ଆମେ ୱିଦିନ୍ ଅ ସେକେଣ୍ଡ ଆକ୍ଚୁଆଲି ଆମେ ଏଇଠି ଜଷ୍ଟ ସେଇ ପଥର ଆପଣ ଦେଖିପାରୁଥିବେ କେତେ କଷ୍ଟରେ ସେଇଠୁ ଆମେ ଏଇଠି ଆସିକି ପହଞ୍ଚିଛୁ। ସେଇଠି କିଛି ମାନେ ରାସ୍ତା ବି ନାହିଁ ଆସିବା ପାଇଁ, ନିଜେ ନିଜେ ସେତୁ ବନ୍ଧ ବାନ୍ଧିକି, ସେତୁ ବନ୍ଧ ଯେମିତି କରନ୍ତି ସେମିତି ଆମେ ସେତୁ ବନ୍ଧ ପଥର ପଥର ପକେଇକି ଆସିକି ଏଇଠି ପହଞ୍ଚି ନାହିଁ। ଏଣ୍ଟ୍ରିଟା ବଢ଼ିଆ ହେଲା, ଅନନ୍ୟା କହିଲା ଷ୍ଟପ୍, ଆମେ କହିଲୁ ଷ୍ଟପ୍ କ'ଣ ହେଲା ନା, ଏଇଠି ଗାଡି ରଖ ଏଇଠି କରିବା ହେଲା। ଥ୍ୟାଙ୍କସ ଅନନ୍ୟା, ବହୁତ ବଢ଼ିଆ ଲୋକେସନ, ବହୁତ ବଢ଼ିଆ ଲୋକେସନ ଆଣ୍ଡ ଅନନ୍ୟା ଦିଙ୍କର ଯୋଉ ଏଫର୍ଟ, ସାମ ଭାଇଙ୍କର ଏଫର୍ଟ, ଆମେ ବୁଲୁଥିଲୁ ଏଇଠି କି ଆମେ ଆଉ ଗୋଟେ ଜାଗାକୁ ଯାଉଥିଲୁ, ବଟ୍ ନୋ, ବର୍ଷା ବର୍ଷା ହେଲା, ସେ କହିଲେ ଚାଲ ସେପଟେ ଯିବା, କହିଲେ ରଖ ଗାଡି ଏଇଠି, ଗାଡି ରଖ ଏଇଠି ଆମେ ସୁଟ୍ କରିବା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଆମେ ଫଟୋ ସୁଟ୍ ଆମର ଚାଲିଛି ଆଣ୍ଡ ଏଇସବୁ ପଥର ଉପରେ ବହୁତ ଅନଇଭେନ୍ ଅଛି, ଯେହେତୁ ଏଇ ୟା ଉପରେ ବି ମୁଁ ହାଇ ହିଲ୍ସ ପିନ୍ଧିକି ଠିଆ ହେଲି, ସୋ ଇଟ୍ସ ଭେରି ଡିଫିକଲ୍ଟ ଏଇଠି ହାଇ ହିଲ୍ସ ପିନ୍ଧିକି। ଏଇସବୁ ପଥର ବହୁତ ଛୋଟ ଛୋଟ ଗୋଡ଼ି ବି ଅଛି ତା ଉପରେ, ଷ୍ଟିଲ୍ ତା ଉପରେ ଠିଆ ହେବା, ବାଲାନ୍ସ କରିବା ଟିକେ ଇମ୍ବାଲାନ୍ସ ହେଇଯାଏ, ତ ବହୁତ କଷ୍ଟରେ ଆମେ କରିଛୁ। ଆଣ୍ଡ ତା ଛଡ଼ା ଆପଣ ଦେଖିଥିବେ କି ଗୋଟେ ପଥରରୁ ଗୋଟେ ପଥର ଜମ୍ପ କରି କରି ଏଇଠି ଆମେ ଚେଞ୍ଜ କରୁଛୁ, ଆଙ୍ଗଲ ଚେଞ୍ଜ କରୁଛୁ, ତ ଏଇସବୁ କରିବା ଇଜ୍ ଭେରି ଡିଫିକଲ୍ଟ, କିନ୍ତୁ ସେଇସବୁ ବି ଆମେ କରୁଛୁ ବିକଜ୍ ଆମକୁ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବାର ଅଛି ଆମ ପିକ୍ଚର୍ସ ଗୁଡ଼ାକ। ସୋ ହୋପ୍ଫୁଲି ଏଇ ଯେଉଁ କଷ୍ଟ ଆମେ କରିଛୁ ପଥରରେ, ମୋର ଏଇଠି ଛିଲି ବି ଯାଇଛି ତ ପଥରରେ ପୋଜ୍ କରୁ କରୁ, ତ ଏଇସବୁ କଷ୍ଟର ଆମକୁ ଆଇ ହୋପ୍ ଭଲ ରେଜଲ୍ଟ ମିଳିବ, ଆପଣମାନଙ୍କୁ ଫଟୋଜ୍ ଗୁଡ଼ାକ ବହୁତ ସୁନ୍ଦର ଲାଗିବ। ସୋ ଆଇ ହାଭ୍ କେପ୍ଟ ମାଇ ଫିଙ୍ଗର୍ସ କ୍ରସ୍ଡ ଆଣ୍ଡ ଆଇ ହୋପ୍ ଏଭ୍ରିବଡ଼ି, ସମସ୍ତଙ୍କୁ ମୋର ପିକ୍ଚର୍ସ ଗୁଡ଼ାକ ବହୁତ ଭଲ ଲାଗୁ, କାହିଁକିନା ପୁରା ଟିମ୍ର ଏଫର୍ଟ ସେମିତି ଅଛି ଏଇଠି। ଆମ ଡିଜାଇନର ଯିଏ ଅଛନ୍ତି ଲିଟୁ ଭାଇ ବି, ସାମ ଭାଇ ବି, ସମସ୍ତେ ସେହି ପ୍ରକାର ପଥରରେ ଇମ୍ବାଲାନ୍ସ ହେଇକି ବାଲାନ୍ସ କରିକି ଫଟୋ ନେଇବିଛନ୍ତି। ସୋ ଆଇ ରିଲି ହୋପ୍ କି ସମସ୍ତଙ୍କୁ ଭଲ ଲାଗୁ ଆମ ପିକ୍ଚର୍ସ। ଆଇ ଡୋଣ୍ଟ ଥିଙ୍କ କି ଏମିତି ଗୋଟେ ଲୋକେସନ୍ରେ ଏମିତି କଷ୍ଟ୍ୟୁମ୍ରେ ଏମିତି ଲୁକ୍ରେ କେବେ ଆଗରୁ କାମ ହେଇଥିବ, ବଟ୍ ଆମେ ଏଇଟା କରୁଛୁ ଫର୍ ଦ ଫାର୍ଷ୍ଟ ଟାଇମ୍। ମୁଁ ବି ଏକ୍ସପେକ୍ଟ କରିନଥିଲି, ମୋ ପାଇଁ ପୁରା ନୂଆ ଆଣ୍ଡ ଅବଭିଅସ୍ଲି ଅଡିଏନ୍ସମାନଙ୍କ ପାଇଁ ବି ପୁରା ନୂଆ ଲାଗିବ, ସେମାନଙ୍କୁ ପୁରା ଫ୍ରେଶ୍ ଆଉ ଡିଫରେଣ୍ଟ ଲାଗିବ। ସୋ ହୋପ୍ଫୁଲି ଆମର ଏଇ ଏକ୍ଜଟିକ୍ ଦେଶୀ ଇଜିପ୍ଟରେ ଆମର ଏଇ ଯେଉଁ କଷ୍ଟ୍ୟୁମ୍ରେ ସମସ୍ତଙ୍କୁ ପିକ୍ଚର୍ସ ଗୁଡ଼ା ବହୁତ ସୁନ୍ଦର ଲାଗିବ।
ସେଲିବ୍ରିଟି କ୍ୟାଲେଣ୍ଡର ପଥର ରାଣୀ। ପଥର ରାଣୀ କିଏ? ଅବଭିଅସ୍ଲି ମୁଁ। ସୋ ଏବେ ପଥର ରାଣୀ ଆସିକି ପହଞ୍ଚି ଯାଇଛି ଦେଶୀ ଇଜିପ୍ଟରେ ଆଣ୍ଡ ଆଜି ଆମେ ବହୁତ ସାରା ଏଇ ପଥରରେ ଏକ୍ଜଟିକ୍ ପିକ୍ଚର୍ସ ଉଠେଇଛୁ। ବହୁତ ଏକ୍ଜଟିକ୍ ଫିଲ୍ ମୋତେ ବି ଆସୁଛି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆଜି ମୋର ରହିଛି ଏଇଠି ସୁଟ୍ କରିବାର। ଆଣ୍ଡ ଗୋଟେ ଅନଏକ୍ସପେକ୍ଟେଡ଼ଲି ଏତେ ସୁନ୍ଦର ଆମର କାମ ହେବ ବୋଲି ଆଇ ନେଭର ଥଟ୍, କିନ୍ତୁ ଇଟ୍ ୱାଜ୍ ଅଲ୍ ଟୁଗେଦର ଅ ଡିଫରେଣ୍ଟ ଏକ୍ସପିରିଏନ୍ସ। ଅଲ୍ ଟୁଗେଦର ଅ ଭେରି ଫନ୍ ଏକ୍ସପିରିଏନ୍ସ ଥିଲା ମୋ ଟିମ୍ ସାଙ୍ଗରେ। ସୋ ଆଇ ହୋପ୍, ଆଇ ରିଲି ହୋପ୍ କି ଏଇ ସବୁ ପିକ୍ଚର୍ସ ଗୁଡ଼ାକ, ଏକ୍ଜଟିକ୍ ପିକ୍ଚର୍ସ ଗୁଡ଼ାକ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସୋ ଆମର ଏଇଠି ସରୁନି, ଆମ ପାଖରେ ଆହୁରି ବି ଭଲ ଲୁକ୍ସ ଅଛି। ସୋ ଏଇଠି ସରୁନି, ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଫର୍ ଦ ନେକ୍ସଟ ଲୁକ୍। ସୋ ସି ୟୁ ଅଲ୍ ଇନ୍ ଦ ନେକ୍ସଟ ଲୋକେସନ୍, ଇନ୍ ଦ ନେକ୍ସଟ ଲୁକ୍। ବାଏ ବାଏ, ଟାଟା, ଲଭ୍ ୟୁ।